ଶ୍ରୀହରି କନଷ୍ଟ୍ରକ୍ସନର ଗୋଟେ ନୂଆ ପ୍ରପର୍ଟିର ଆଜି ଲଞ୍ଚିଂ ହେଇଛି, ଯାହାର ନାଁ ହେଉଛି ଶ୍ରୀହରି ସିଟି, ଯେଉଁଠିକି ଅନେକ ଗୁଡ଼ିଏ ଡୁପ୍ଲେକ୍ସ ରେଡ଼ି କରାଯାଉଛି। ଇନେ ପ୍ରିମିୟମ୍ ସେଗମେଣ୍ଟର ଡୁପ୍ଲେକ୍ସ ସବୁ ରେଡ଼ି ହେଉଛି। ଏଇଟା ହେଉଛି ମାଳତୀପାଟପୁର ବସ୍ଷ୍ଟାଣ୍ଡର ଏକଦମ ପାଖରେ ଏନ୍ଏଚ୍ ସାଇଡ଼୍ରେ ଆଜି ତା'ର ଗୋଟେ ଗ୍ରାଣ୍ଡ ଲଞ୍ଚିଂ ହେଇଛି। ଗ୍ରାଣ୍ଡ ଲଞ୍ଚିଂରେ ଆଜି ଆମ ସହିତ ଆମ ଗହଣରେ ଥିଲେ ବଲିଉଡ୍ ଫେମ୍ ଶର୍ମନ୍ ଯୋଶୀ, ଓଡ଼ିଆ ସିନେମାର ଅଭିନେତା ଅମ୍ଳାନ ଦାସ ଏବଂ ଅଭିନେତ୍ରୀ ରିୟା ଦେ। ଏଥିସହିତ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ଥିଲେ। ତାଙ୍କୁ ନେଇ ଓଡ଼ିଶାରେ ବନିବାକୁ ଯାଉଛି ଏକ ଟିଭି କମର୍ସିଆଲ ଆଡ୍, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଅଶ୍ୱିନ ତ୍ରିପାଠୀ। ଖୁବ୍ ଶୀଘ୍ର ସେ ଆଡ୍ଟି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବ, ଆଉ ଖୁବ୍ ଶୀଘ୍ର ବୁକିଂ ଆରମ୍ଭ ହେବାକୁ ଯାଉଛି ଶ୍ରୀହରି ସିଟିର। ଜୟ ଜଗନ୍ନାଥ। ଶ୍ରୀହରି କନଷ୍ଟ୍ରକ୍ସନ୍ ଅଲରେଡ଼ି ଆଗୁଆ ହେଇଯାଇଛି, ଏଇଟା ଶ୍ରୀହରି ସିଟି, ଏଇଟା ସେକେଣ୍ଡ। ଏଇଟା ପ୍ରଥମଟା ଶ୍ରୀହରି କନଷ୍ଟ୍ରକ୍ସନ୍ ବାଟମଙ୍ଗଳା ପାଖେ କାନ୍ଧୁ ଆମର କରିଦେଇଛି, ଏଇଟା ଶ୍ରୀହରି ସିଟି ସେକେଣ୍ଡ ହେବ। ଏବଂ ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ଗୁଡ଼ିଏ ବହୁତ ଡୁପ୍ଲିକେଟ୍ସ ବାହାରିବ। ଏବଂ ଶ୍ରୀକ୍ଷେତ୍ରକୁ ଯିଏ ସବୁ ଆସୁଛନ୍ତି ଆମର ଦର୍ଶନାର୍ଥୀ ଭକ୍ତବୃନ୍ଦ, ସମସ୍ତେ ଚାହାନ୍ତି ଜଗନ୍ନାଥ ପାଖରେ ଗୋଟିଏ ଗୋଟିଏ ଫ୍ଲାଟ୍ ପକେଇବୁ କି ଗୋଟେ ଗୋଟେ ଜାଗା ଖଣ୍ଡେ କିଣିବୁ, ଘର ଟିକେ କରିବୁ। କିନ୍ତୁ ଏହି ସୁବିଧା ହେଇଗଲା, ଲୋକମାନେ କୌଣସି ଅସୁବିଧା ନାହିଁ, ଏହାକୁ ସୁନ୍ଦର ଭାବରେ କିଣିବେ। ଏବଂ ଶ୍ରୀକ୍ଷେତ୍ରରୁ ଯିଏ ଦର୍ଶନ କରିବା ଆସିବ ସେ ପ୍ରାୟ ଆସିବେ, ରଥଯାତ୍ରା ଯାନିଯାତ୍ରା ଦେଖିବେ। ଏଇଟା ବହୁତ ବଢ଼ିଆ ହେଲା, ଏଇଟା ଏମିତି ଜିନିଷ ନଥିଲା। ଏଇଟା ଗୋଟେ ସିଟି ହେବ, ତା'ପରେ ତା ଭିତରେ ଲୋକମାନେ ଆସି ଭକ୍ତମାନେ କିଣିକି ଘର କିଣିକିରି ଡୁପ୍ଲିକେଟ୍ ରହିବେ ଏବଂ ସବୁବେଳେ ଜଗନ୍ନାଥ ଦର୍ଶନ କରିବେ। ରିଟାୟାର୍ଡ଼ ପରେ ବି ଲୋକ ଚାହାନ୍ତି ପ୍ରଭୁଙ୍କ ପାଖରେ ଖଣ୍ଡିଏ ଜାଗା, ପ୍ରାୟ ଲୋକ ଚାହାନ୍ତି ଯେ ଖଣ୍ଡିଏ ଜାଗା ପକାନ୍ତି କି ଘରଟିଏ ପକାନ୍ତି କି ଫ୍ଲାଟ୍ ପକାନ୍ତି, ଯେ ସେମାନଙ୍କ ପାଇଁ ବହୁତ ବହୁତ ସୁବିଧା ହେଲା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିପାରିବେ, ବହୁତ ବଢ଼ିଆ ଜିନିଷ ହେଇଛି। ଏମାନେ ମୁଁ କହିବା କଥା ଯେତେ ଶୀଘ୍ର ପାରିବେ ସମସ୍ତେ ବୁକିଂ କରନ୍ତୁ ଏବଂ ତା'ର ଆନନ୍ଦ ନିଅନ୍ତୁ, ଯେ ଆପଣମାନେ ଦେଖିବେ ଦୁଇ ବର୍ଷ ଭିତରେ ଆପଣ ଜାଗା ଆପଣ ପାଇଯିବେ, ଘର ପାଇଯିବେ। ନିଶ୍ଚୟ ବୁକିଂ କରନ୍ତୁ, ଭଲ ହେବ, ଭଲ ଜାଗାରେ ହେଇଛି। ଏଠୁ ମନ୍ଦିର ଗଲେ ଆପଣ 10-15 ମିନିଟ୍ ରାସ୍ତା ଲାଗିବ, ଟାଇମ୍ ଲାଗିବ, କୌଣସି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପୁରୀ କି ଇସ୍ ପବିତ୍ର ଭୂମି ପର ଶ୍ରୀ ହରି କନଷ୍ଟ୍ରକ୍ସନ୍ସ ନେ ୟେ ଶ୍ରୀ ହରି ସିଟି ବନାନେ କା ଫୈସା କିୟା ହୈ, ତୋ ମୈଁ ଉନକା ବହୁତ ବହୁତ ଅଭିନନ୍ଦନ କରତା ହୁଁ। ଔର ମୁଝେ ୟକିନ୍ ହୈ କି ୟେ ପ୍ରୋଜେକ୍ଟ ଉନକା ବହୁତ ବଡ଼ା ସକ୍ସେସ୍ ରହେଗା, ଔର ମେରି ତରଫ ସେ ଉନକୋ ବହୁତ ବହୁତ ଶୁଭକାମନା ହୈ। ସର କେସେ କ୍ୟା ମାହୋଲ କ୍ୟା ହୈ ୟହାଁ ସେ ପୁରୀ ସେ ପାସ ମେ ମନ୍ଦିର ହୈ, ମନ୍ଦିର କା ଦର୍ଶନ କ୍ୟା ଲଗତା ହୈ ଆପକୋ, ଶ୍ରୀହରି ସିଟି କା ଜୋ ୟେ ପ୍ରୋଜେକ୍ଟ ହୈ କୈସା ରହେଗା, କୈସା ଚଲେଗା? ଚାର ଧାମୋଁ ମେ ସେ ଏକ ଧାମ ହୈ। ଜଗନ୍ନାଥ ଜୀ କେ ଘର ସେ ବହୁତ ହି ପାସ ଆପଣେ ୟେ ସିଟି କ୍ରିଏଟ କି ହୈ, ତୋ ଜାହିର ହୈ ଉନକେ ଆଶୀର୍ବାଦ ଆପ ପର ବନେ ରହେଙ୍ଗେ। ଔର ଇସସେ ବେହତର ମେରା ଖ୍ୟାଲ ହୈ ଭୂମି କୋଇ ହୋଗି ନହିଁ ଆପଣା ଘର ବସାନେ କେ ଲିଏ। ତୋ ଏକ ବାର ଫିର ସେ ଅଭିନନ୍ଦନ କରନା ଚାହୁଁଗା ଶ୍ରୀ ହରି କନଷ୍ଟ୍ରକ୍ସନ୍ସ କା। ଔର ଜୈସେ ମୈନେ କହା ୟକିନ୍ ହୈ କି ଇନକା ୟେ ପ୍ରୋଜେକ୍ଟ ବହୁତ ହି କାମୟାବ ରହେଗା। ଇସସେ ପହଲେ ତ ବହୁତ ବାର ଆପ ଓଡ଼ିଶା ଆଏ ହୁଏ, କୈସା ଲଗ ରହା ହୈ ମାହୌଲ, କୈସା ଲଗ ରହା ହୈ ଓଡ଼ିଶା? ଅନଫର୍ଚୁନେଟଲି ମୁଁ ଆୟା ହୁଁ ଏକ ୟା ଦୋ ଦିନ କେ ଲିଏ, ତ ଜ୍ୟାଦା ମୈଁ ଓଡ଼ିଶା କୁ ଦେଖ ନହିଁ ପାୟା ହୁଁ। ବଟ ଇସ ବାରି କ୍ୟୁକି ଶ୍ରୀହରି କନଷ୍ଟ୍ରକ୍ସନ୍ ସେ ମୁଝେ ୟହିଁ ପର ଜଗନ୍ନାଥ ଜୀ କି ପବିତ୍ର ଭୂମି ପର ହି ବୁଲା ଲିଆ ହୈ, ତୋ ୟେ ମୌକା ମୈଁ ମତଲବ ଛୋଡ଼ି ନହିଁ ସକତା। ଚାର ଧାମୋଁ ମେ ସେ ଏକ ଧାମ କା ମୁଝେ ଦର୍ଶନ କରନେ କା ମୌକା ମିଲେଗା। ଇସକେ ପହଲେ ମୈଁ ଦ୍ୱାରକା ଯା ଚୁକା ହୁଁ, ଅବ ଜଗନ୍ନାଥ ପୁରୀ ଯାଉଁଗା, ତୋ ଦୋ ଧାମ କି ମେରି ଯାତ୍ରା ହୋ ଚୁକି ହୋଗୀ, ଜୋ ବହୁତ ଅଚ୍ଛି ବାତ ହୈ। ଔର ବସ୍ ଅଭି ମୈଁ ଜଗନ୍ନାଥ ପୁରୀ ଜୀ କେ ଟେମ୍ପଲ ମେ ହି ଯା ରହା ହୁଁ, ଔର ଉନସେ ଢେର ସାରେ ଆଶୀର୍ବାଦ କି ବିନତୀ କରୁଙ୍ଗା। ଔର ଉମିଦ ହୈ କି ବହୁତ ସାରା ଆଶୀର୍ବାଦ ମିଳେଗା। ଜୀ ଜୀ ପ୍ରସାଦ କେ ବାରେ ମେ ମୈନେ ଜାନା ହୈ କି ଦୋ ତରହ କେ ପ୍ରସାଦ ହୋତେ, ତୋ ମୈଁ ୟେ ସୁଖା ପ୍ରସାଦ ଜୋ ଦେତେ ଓ
अपने लिए, अपने परिवार के लिए और अपने रिश्तेदारों के लिए ले जाने की मैंने सोच रखा है। जय जगन्नाथ। हमारे प्रथम प्रोजेक्ट होता श्रीहरी विहार बाटमणा पाखे से 2022 शेष होगा खूब भल भाव शेष होती जहाँ जहाँ जिला इनाग्रेसन बर्तमान ये श्रीहरी सीट इनाग्रेसन होती हाँ सब लोग रिक्वेस्ट कर देखते आसिक बुकिंग करूँ ये कमी जगन्नाथ पाखे रही पाखे रे जगन्नाथ दर्शन करेंगे भल भाव आ समस्त सुविधा ये अच्छी जिम स्विमिंग पूल जहाँ जहाँ रहा कथा समस्त रही निजे अनुभव करेंगे आ दुई टू तीन वर्ष भितर यार शेष हमारे व्यवस्था अच्छे दूरत प्राय 4 किलोमीटर 5 किलोमीटर भितर हम हाँ मालती बाटे पुरु तो आम से 3 किलोमीटर ये 5 किलोमीटर भितर अच्छे रेट अच्छी तर आम जे आर्किटेक्ट अच्छा सी आसवे सी भी किसी कहे हाँ रेट अच्छे 5,700 टाँचा अच्छे अच्छा 6,700 टाँचा अच्छे स्क्वायर फुट 6,700 अच्छे ताको बस ले जहाँ कि ये हम कि आम 6,500-6,700 कम ना आजिकल तो रेट बढ़ीगला आगुरी आम नौ 3,000 टाँचा कहीं पांच गुण तीन गुण बढ़ीगला रड रेट सीमेंट रेट सब बढ़ीगला से रेट ये रही आसत देखते सीओरी विहार आगे होता बर्तमान सीओर सीटर इनाग्रेसन हो जगन्नाथ कृपा आ समस्त रिक्वेस्ट करसत देखते देखिए जय जगन्नाथ।